ସାର୍ ସାର୍ ଲୀଳାର ଅର୍ଥ କହିବା ପୂର୍ବରୁ ଆଜ୍ଞା ଆପଣଙ୍କୁ ମୋର ନମସ୍କାର। ସାର୍ ନମସ୍କାର ଆପଣଙ୍କୁ ନମସ୍କାର କହିବା ସାର୍ ତାପରେ ମୋର ଶ୍ରୋତା ବନ୍ଧୁ, ମୋର ଦର୍ଶକ ବନ୍ଧୁ, ମୋର ଅଗଣିତ ଶ୍ରୋତା ବନ୍ଧୁ, ଆଜ୍ଞା ଏ ଜଣକେ ଭଲ ପାଇବାର ଯେତେ ଶ୍ରୋତା ବନ୍ଧୁ ଅଛନ୍ ସମସ୍ତଙ୍କୁ ମୋର ନମସ୍କାର। ସାର୍ ଲୀଳାର ଅର୍ଥ ଏପର୍ଯ୍ୟନ୍ତ ମୋତେ କେହି ନାଇଁ ପଚାରିଥାଏ, ଆଜ୍ଞା ଆପଣ ପଚାରିଛନ୍। ସାର୍ ଲୀଳାର ଅର୍ଥ ଆଜ୍ଞା ଇ ଟୁଣ୍ଡରେ ଜଣକେ ଭଲ କରିପାରମା କହିପାରମା, ଜଣକେ ଭଲ କହିପାରମା, ଜଣକେ ଭୁଲ କହିପାରମା ଗୋଟେ ଅର୍ଥକେ ଆଜ୍ଞା ଅନେକ ପ୍ରକାର ତାରମାନେ ଏଇ ଟୁଣ୍ଡରେ ଅନେକ ପ୍ରକାର ଧାରା ଆସି ଆଜ୍ଞା ସେଇ ପ୍ରକାର ଆଜ୍ଞା ଲୀଳାର ଅର୍ଥ ଅନେକ ପ୍ରକାର ଅଛି ସାର୍। ଆଜ୍ଞା ତ ତେଣୁକରି ଆମେ ଯେହେତୁ ଡଣ ବାବଦରେ ଆମେ ଅଛୁ, ଆପଣ ଡଣ ବାବଦରେ ପ୍ରଶ୍ନ ହଁ କରୁଛନ୍। ସାର୍ ଏଇଟା ହେଉଛି ରାଧା ଏବଂ କୃଷ୍ଣ ଯିଏକି ଜଗତର ପିତା ମାତା, ଜୀବଟି ଅଟେ କମଳା ପରମ ଅଟେ ଚକାଟଳା। ଆଜ୍ଞା ଜୀବ ହେଉଛନ୍ ରାଧା, ଆଜ୍ଞା ପରମ ହେଉଛନ୍ତି କୃଷ୍ଣ। ସମସ୍ତଙ୍କର ଶରୀରରେ ଜୀବ ପରମ ଲୀଳା କରୁଛନ୍ ଶରୀର ମାଧ୍ୟମରେ, ସେଟା ଗୋଟେ ଲୀଳା ଲୀଳାର ଅନ୍ୟ ଅର୍ଥ ଖେଳ କହିପାରମା? ଖେଳ। ତାର ଅର୍ଥ ହେଲା ରାଧା କୃଷ୍ଣ ଈଶ୍ୱରରେ ଖେଳ। ଶୂନ୍ୟ ରୂପୀ ମହାଶୂନ୍ୟରୁ ଆସିଣ ଶୂନ୍ୟ କେଳି ଆରମ୍ଭିଲା। କେଳିର ଅର୍ଥ ଲୀଳା। କେଳିର ଅର୍ଥ ଲୀଳା। ଆଜ୍ଞା ତାର ଆଉ ଗୋଟେ ଅଲ୍ଟରନେଟିଭ ଶବ୍ଦଟା ହଉଛି ଆଜ୍ଞା ତ ଶୂନ୍ୟ ରୂପୀ ମହାଶୂନ୍ୟରୁ ଆସିଣ ଶୂନ୍ୟ କେଳି, ଶରୀର ହେଉଛି ଶୂନ୍ୟ। ଆଜ୍ଞା କାହିଁକି? ଯେତେବେଳେ ଆମର ଜୀବ ପରମ ଅଛି ହେଉଛି ଜୀବଧାରୀ ପାଇଁ, ସାର୍ ଆର୍ ଜୀବ ଯେତେବେଳେ ପଳେଇ ଯାଉଛି ଏଇଟା ଶୂନ୍ୟ ହେଇଗଲା। ଆଜ୍ଞା ତେଣୁକରି ଶୂନ୍ୟ ରୂପୀ ମହାଶୂନ୍ୟରୁ ଆସିଣ ଶୂନ୍ୟ କେଳି ଆରମ୍ଭିଲା। ଏଇଟା ହେଉଛି ଶୂନ୍ୟ ଆଜ୍ଞା। କେତେବେଳେ ମରିଯିମା, କେତେବେଳେ ଜୀବ ଜଗତ ଶୂନ୍ୟ ହେଇଯିବା ସାର୍ କେହି ଜାଣିନାପାରୁ। ସାର୍ ମୋର ଶ୍ରୋତା ବନ୍ଧୁମାନେ ବି ଦର୍ଶକ ବନ୍ଧୁମାନେ ଜାଣୁଥିବେ ଆଜି ଜୀବନ କାଲକେ ନାହିଁ ଆର୍ ବାସି ଥିରିକେ ଆଶା ନାହିଁ ବୋଲି ମୁଇଁ ପ୍ରତ୍ୟେକ ସେ ଆଜ୍ଞା ଇଂଲିଶରେ ବି ଗୋଟେ ପଦ ଅଛି ଆଜ୍ଞା, ଏଭ୍ରିଥିଙ୍ଗ ସାଲ୍ ପାସ୍ ଏୱେ ବଟ୍ ନଟ୍ ଟୁ ଷ୍ଟେ। ପ୍ରତ୍ୟେକ ଜିନିଷ ଏଇ ଜାଗାରୁ ଚାଲି ଆସିଛି କିନ୍ତୁ ଚିରସ୍ଥାୟୀ କେହି ନାହିଁ। ଚିରସ୍ଥାୟୀ ଏଇ ଶରୀର ବି ମଧ୍ୟ ଚିରସ୍ଥାୟୀ କେହି ନୁହେଁ, ମାନେ କେହି ନା ରହନ୍। ଜଗନ୍ନାଥ ଦାସ ବି ଲେଖିଛନ୍ ଭାଗବତରେ ଯେ ମାନେ ମନୁଷ୍ୟ ଦେହେ ପଦ୍ମନାଭ ଯେ ଦେହ ଦେବଙ୍କୁ ଆମର ମଣିଷ ଶରୀରରେ ଭଗବାନ ବିରାଜମାନ କରିଛନ୍ତି। ତେଣୁ ମାନେ ମାନେ ଦେବତା ମଧ୍ୟ ଈଶ୍ୱର ମାନେ ବର୍ତ୍ତମାନର ଜନ୍ମ ହେଲେ ବି ମୃତ୍ୟୁବରଣ ମୃତ୍ୟୁବରଣ କରି ଆସିବେ। ସାର୍ ସାର୍ ଆଉ ଗୋଟେ ଆମେ କ୍ୱେଶ୍ଚନ୍କେ ଯିମା ଲୀଳା ତ ବିଷୟରେ ଲୀଳା ନାଇଁ, ଆଉ ଗୋଟେ ଲୀଳା ତ ରାଧାକୃଷ୍ଣ ଲୀଳା ହୁଁ ଶରୀର ମାଧ୍ୟମରେ ଖେଳୁଛ ହୁଁ ମାନେ ସମାଜ ହୁଁ କାରଣ ଶିକ୍ଷା ପାଇବା ସେ ଜାଗାରୁ ହୁଁ ସେଟା ହେଉଛି ଜୀବ ପରମ ଭାବ ସ୍ନେହ ମମତାର ଆଦାନ ପ୍ରଦାନ ହେଉଛି ଲୀଳା। ଜି ଆଜ୍ଞା ଆଦାନ ପ୍ରଦାନ ହେଉଛି ମଣିଷ ଶରୀରରେ ଆମେ ବାପା ମା ଭାଇ ଭଉଣୀ ଆମର ଯେନ୍ ଅନେକ ସ୍ନେହ ମମତା ଅଛି ସେଟା ହେଉଛି ଗୋଟେ ବି ଲୀଳା। ସେଟା ଗୋଟେ ବି ଲୀଳା, ମାନେ ଜୀବନର ଯେନ୍ ଯାହା ଘଟି ଯାଉଛି ସେଟା ହଉଛି ଲୀଳା। ତ ରାଧାକୃଷ୍ଣ ଦ୍ୱାପର ଯୁଗରେ କୃଷ୍ଣ ରାଧାକୃଷ୍ଣ ଅବତାର ହେଇଥିଲେ। ରାମ ଲୀଳା, ରାମଲୀଳା ରାମ ଭଗବାନ ଯେନ୍ କାହାଣୀ କରିଛନ୍, ଯେନ୍ ଗୁଣଗାଥା କରିଛନ୍, ତାଙ୍କର ଜୀବନ ଯାତ୍ରାରେ ଯାହା ବି ଘଟଣା ଘଟିଛି ସେଟା ଗୋଟେ ଲୀଳା। ନୃସିଂହ ଲୀଳା, ସେମାନେ କେବଳ ଇଟା ନୁହେଁ ଯେ ଲକ୍ଷ୍ମୀ ସହିତ ନୃସିଂହ, ରାମ ସହିତ ସୀତା, ରାଧାକୃଷ୍ଣ ସହିତ ରାଧା ସହିତ ମାନେ କୃଷ୍ଣ ସହିତ ରାଧା, ଏଇଟା ତାଙ୍କର ଭାବ ପ୍ରେମ ଆଦାନ ପ୍ରଦାନ ନୁହେଁ, ଏଇଟା ହେଉଛି ଜୀବ ଜଗତର ତାରମାନେ ଯେତେ ସ୍ନେହ ମମତା ସ୍ନେହ ଶ୍ରଦ୍ଧା ଭାବ ପ୍ରେମ ଯାହା ଏଇଟା ହେଉଛି ଲୀଳା। ଆର୍ ଭଗବାନ ଯେତେବେଳେ ବି ଅବତୀର୍ଣ୍ଣ ହୁଅନ୍ତି ଆମର ଧରାଧାମରେ ପୃଥିବୀ ପୃଷ୍ଠରେ ଆଜ୍ଞା ମାନବ ଶରୀରରେ କିମ୍ବା ଅନ୍ୟ ଯେକୌଣସି ଶରୀରରେ ବି ଧରାଧାମରେ ଅବତୀର୍ଣ୍ଣ ହୁଅନ୍ତି ଭଗବାନ, ସେଟା ହେଉଛି ତାଙ୍କର ଯାହା ବି ତାଙ୍କର ଜୀବନ ଯାତ୍ରାରେ ଯାହା ଘଟିଯାଏ ସେଟା ହେଉଛି ଲୀଳା। ଆଜ୍ଞା ବହୁତ ବହୁତ ଧନ୍ୟବାଦ ଆପଣ